ମୟୂରଭଞ୍ଜ ଜିଲ୍ଲାରେ ଗଢ଼ିଲା ପ୍ରଧାନମନ୍ତ୍ରୀ ଯୋଜନା ସଚେତନ ରଥ। ଆଗାମୀ ଖରିଫ ଋତୁକୁ ନଜର ରଖି ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏହି ଯୋଜନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 5 ଜିଲ୍ଲାରେ ପରିକ୍ରମା କରିବ ଏହି ରଥ। ମୟୂରଭଞ୍ଜ ଜିଲ୍ଲାରେ ଏହି ସଚେତନତା ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଆଜିଠାରୁ 19 ଧରି ଜିଲ୍ଲାରେ ପରିକ୍ରମା କରିବା ସହିତ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କରେ ଅବଗତ କରାଇବା ହିଁ ଏହି ସଚେତନତା ରଥର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସଚେତନତା ରଥ ଆମେ ଲଞ୍ଚ କରିଛୁ। ଆଉ ଏଇଟା ମୟୂରଭଞ୍ଜ ଜିଲ୍ଲାର ସବୁ ବ୍ଲକ ସବୁ ଗାଁକୁ ଯାଇକରି ଯେତେ ବି ଆମର ଚାଷୀମାନେ ଅଛନ୍ତି ତାଙ୍କୁ ସଚେତନ କରାଇବ। ଆଉ ତା ସହିତ ଆମର ଟିମ୍ ବି ଅଛି, ସେଥିରେ ଅଡ଼ିଓ ଭିଜୁଆଲ ମେଟେରିଆଲ ଅଛି। ଆଉ ଆମର ଚେଷ୍ଟା ରହୁଛି କି ଏ ରଥ ଯାଇକରି ଯେତେ ବି ଫାର୍ମର୍ସ ଅଛନ୍ତି ତାଙ୍କୁ ସଚେତନ କରାଇବ, ତାଙ୍କୁ ସ୍କିମ୍ ବିଷୟରେ ବୁଝାଇବ ଆମର ଟିମ୍। ଆଉ ସେମାନଙ୍କୁ ମୋଟିଭେଟ୍ କରିବ କି ତାଙ୍କ ଯେତେ ବି କ୍ରପ୍ ରହୁଛି, ଏବେ ଯେହେତୁ ଖରିଫ କ୍ରପ୍ ଆରମ୍ଭ ହେଉଛି, ସବୁ କ୍ରପ୍ର ସେମାନେ ଇନ୍ସୁରାନ୍ସ କରାଇବେ କି ଯଦି କିଛି ଡିଜାଷ୍ଟର ଆସୁଛି ତା'ର ଭଲ କମ୍ପନସେସନ୍ ସେମାନେ ପାଇପାରିବେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସକାଶେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ସ୍ଥାନୀୟ ସରବାହାଲ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ୍ରାଫ ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ଭାବ୍ୟ ବିପର୍ଯ୍ୟୟ ସମୟରେ କିପରି ସେ ଧନଜୀବନ ସୁରକ୍ଷା କରାଯାଇପାରିବ ସେ ନେଇ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଉଦିତ ପଟ୍ଟନାୟକ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଚୌଦ୍ୱାର ଶିଳ୍ପନଗରୀ ଆଜି ଶ୍ରୀହୀନ। ସ୍ୱର୍ଗତ ବିଜୁ ବାବୁଙ୍କ ସ୍ୱପ୍ନର ଚୌଦ୍ୱାରରେ ଦୀର୍ଘ 15 ହେବ ବନ୍ଦ ରହିଥିବା କାଗଜ କଳର ଶେଷ ସନ୍ତକ ସରକାରୀ ଜମି ଓ କୋଟି କୋଟି ଟଙ୍କାର ଯନ୍ତ୍ରପାତି ବିକ୍ରି କରିବାକୁ ମସୁଧା କରିଥିଲା, ଯାହାକୁ ନେଇ ତାତିଛନ୍ତି ଚୌଦ୍ୱାର ପୌରପାଳିକା ଓ 4 ପଞ୍ଚାୟତର ଗ୍ରାମବାସୀ। କଲରପୁର କମ୍ପାନୀର ଏପରି ମନମୁଖୀ କାର୍ଯ୍ୟ ପାଇଁ ଜୋରଦାର ବିରୋଧ କରିବା ସହ ଥାନାରେ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଜନସାଧାରଣଙ୍କ ସ୍ୱାର୍ଥକୁ ଆଖିରେ ରଖି ଉକ୍ତ ସ୍ଥାନରେ ନୂତନ ଶିଳ୍ପ ପ୍ରତିଷ୍ଠାନ କରିବାକୁ ଦାବି କରିଛନ୍ତି, ନଚେତ ଆଗକୁ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି। ପେପର ମିଲ୍ ବନ୍ଦ ହୋଇଛି କେବଳ ଆମ ଲୋକମାନଙ୍କ ସକାଶେ ଏବଂ ଆମର ଏଠିକାର ଯେଉଁ ନେତା ଅଛନ୍ତି ତାଙ୍କ ସକାଶେ। ଆମେ 1997 ଚାକିରି କରୁଥିଲୁ, 2003 March 31 କମ୍ପାନୀ କ୍ଲୋଜ୍ କଲା। ତାପରଠୁ 3 ଏଠି BJD ସରକାର ବା ତାଙ୍କର GML ବିଧାୟକ 3 ଜିତିସାରିଲେଣି, କୌଣସି ପ୍ରକାର ଏଠି ପ୍ରତିବାଦ କରାଯାଇ ନାହିଁ ବା ମୁଖ୍ୟମନ୍ତ୍ରୀଙ୍କ କାନରେ ଏ କଥା ପକାଯାଇ ନାହିଁ। ଲୋକମାନେ ଯାହା ଏଠି ଯେଉଁ ହଇରାଣ ହରକତ ହେଉଛନ୍ତି କେବଳ ଏଇ ସରକାରଙ୍କ ସକାଶେ। ସରକାର ଚାହିଁଥିଲେ, ଆଜି ଚାହିଁଲେ କାଲି ବି ଏଠି କମ୍ପାନୀ ହୋଇପାରିବ। ସରକାରଙ୍କ ମନବୃତ୍ତି ରହିବା ଦରକାର। ଚୌଦ୍ୱାର ଅଞ୍ଚଳବାସୀ 3 BJD ସରକାରଙ୍କୁ ବା ବିଧାୟକଙ୍କୁ ଜିତେଇଛନ୍ତି, କିନ୍ତୁ ତା'ର କୌଣସି ରେଜଲ୍ଟ ଆମେ ଏପର୍ଯ୍ୟନ୍ତ ପାଇପାରୁ ନାହୁଁ। ଥାପର କମ୍ପାନୀ 1991 ଏଠି ପେପର ମିଲ୍ ବଲ୍ଲାରପୁର କାଜକଳ ନାମରେ କମ୍ପାନୀ ଚଲାଉଥିଲା। ଏଠି କମ୍ପାନୀ 10 ପ୍ରହତପୁରୁଷ ବିଜୟଙ୍କ ଠାରୁ ରୟାଲିଟି ସବୁ ବାବଦରେ ଛାଡ଼ କରିଥିଲା। ପାଣି, ଇଲେକ୍ଟ୍ରିସିଟି, ଗମନାଗମନ ସୁବିଧା ଏଠି ରହିଛି, ସବୁ ଜାଗା ବାଡ଼ି ରହିଛି, କ୍ୱାର୍ଟର ରହିଛି, ସବୁ ରହିଛି। TPM କିଣି ତାପରେ ତାକୁ 10 ଚଳିଲା, ସରକାରଙ୍କର ସବୁ ସୁବିଧା ଅବଧି ସରିଗଲା ପରେ କମ୍ପାନୀକୁ ଲସ୍ ହେଉଛି ଆଳରେ, ସେ ଆଳରେ ବନ୍ଦ କରିଦେଲା। ବନ୍ଦ ହେବା ଫଳରେ ଏ ଲୋକମାନେ ଦିନ ମଜୁରିଆ ଭାବରେ 3 ପଞ୍ଚାୟତ ଏବଂ 4 ମ୍ୟୁନିସିପାଲିଟି ୱାର୍ଡ଼, ଚୌଦ୍ୱାର ମ୍ୟୁନିସିପାଲିଟିର 4 ମ୍ୟୁନିସିପାଲିଟି ୱାର୍ଡ଼ ଏବଂ 3 ପଞ୍ଚାୟତ ଟାଙ୍ଗିଚୌଦ୍ୱାର ବ୍ଲକ୍ର ଲୋକମାନେ ଏଠି କମ୍ପାନୀ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ହଜାର ହଜାର ପରିବାର ଏଠି ବେଘର ହୋଇଗଲା। ଲୋକମାନେ ମୂଲଦୁଃଖ ନାଗିବା ପାଇଁ କଟକ ଏବଂ ବାହାରକୁ, ଗଞ୍ଜାମ, ବରହମପୁର, କୁଆଡ଼େ କୁଆଡ଼େ ଲୋକ ଯାଉଛନ୍ତି ଯେଉଁ କାମ କରିବାକୁ, ଜାଗା ଛାଡ଼ି ଭିଟାମାଟି ଛାଡ଼ି ପଳେଇଲେ। ଦୋକାନ ବଜାରର ଅବସ୍ଥା ଏଠି କହିଲେ ନ କହିବା ଭଲ। ଏଠି ରୁଗ୍ଣ ଅବସ୍ଥା, ସବୁ ଲୋକମାନଙ୍କର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏଠି ଲୋକମାନେ ଯେଉଁ ଆଶା ଭରସା ନେଇ ଚୌଦ୍ୱାର ଶିଳ୍ପନଗରୀ ବିଜୁଙ୍କର ମାନସ ସନ୍ଧାନ ଭାବରେ ଚୌଦ୍ୱାର ଏଠି ଆଖି ଟେକିଥିଲା, କିନ୍ତୁ ଚୌଦ୍ୱାର ଆଜି ଶିଳ୍ପନଗରୀ ପରିବର୍ତ୍ତେ ଭୁଶୁଡ଼ି ପଡ଼ିଛି, ଶିଳ୍ପବିହୀନ ହୋଇଯାଇଛି। ଏ ଅଞ୍ଚଳ ଶିଳ୍ପକୁ ଝୁରୁଛି। ଏ ଲୋକମାନେ ଏଠି ଟିଟାଗଡ଼ ପେପର ମିଲ୍ କାଗଜକଳ, ବଲ୍ଲାରପୁର କାଗଜକଳ ଦେଖିଲା ପରେ ଆଉ ବାହାରକୁ କମ୍ପାନୀ କାମ କରିବା ପାଇଁ ଚାଲି ଯାଉଛନ୍ତି, କିନ୍ତୁ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଏତିକି ନିବେଦନ କରୁଛୁ, ଏ ଅଞ୍ଚଳବାସୀ ଲୋକ ଦୂର ଦୁଃଖ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଠି ଧ୍ୟାନ ଦିଅନ୍ତୁ। ଆମର ଚୌଦ୍ୱାରର କାଗଜକଳ କହିଲେ ଚୌଦ୍ୱାରର ପରିଚୟ। ଏ ଅଞ୍ଚଳରେ ଟିଟାଗଡ଼ ପେପର ମିଲ୍ ଠାରୁ 1991 ଆମର ପ୍ରଭାତ ପୁରୁଷ ବିଜୁବାବୁଙ୍କର ସହାୟତାରେ ବା ତାଙ୍କର ପ୍ରଚେଷ୍ଟାରେ ଏ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା ଥାପର ଗ୍ରୁପକୁ। ଥାପର ଗ୍ରୁପ
चंचकता कर 10 वर्ष समस्त प्रकार सरकारी सुविधा नेलापर ए मिलटा को बंद करदेला से सरकार चुक्ति जो प्रकार सुविधा दिखाई है सब बांबू रयाल्टी सुविधा दिखाई पानी जल सुविधा दिखाई और इलेक्ट्रिक कर छाड़ कर समस्त सुविधा नेलापर ठीक 10 वर्ष तार सब सुविधा अवधि सरगला सी बिलटा बंद करदेला आम अंचल को अंधकार करदेला ए अंचल समस्त प्रकार अर्थनीति बर्तमान भुशुड़ी जाइए तेणु ए कथा कलापर मध्य ए अंचल किसी उत्साही जुवक समाजसेवी एम सरकार मानवर कोर्ट पाखे गोटे पीआईएलटा करते जनस्वार्थ मामला करते से जनस्वार्थ मामलें शुणी से सीए कंपानी करतृपक्ष दाबी उपस्थापित कले आम कंपानी बंद करना बर्तमान सामूहिक भाव में बंद कराई कारण आम पुणा जंत्रांश यू उठेक आम नुआ लाटेस्ट मॉडल कंपनी मशीन बसे ए कंपनी को आम कार्यक्षम करूँ बंद करूँ ना किंतु ये 15 वर्ष बीतीगले वर्तमान सुधा कौन प्रकार नुआ मशीन पकड़ा तो दूर कथा एवं सी मसे कंपनी की पुणी आर सब इनफ्रास्ट्रक्चर काटापी व्यवस्था करती।